जो मनीष सबुले सत्संग सत् चिंतन एवं सत्कर्म कर प्रत्येक कथार गोटे ओजन थी गोटे दम थी हे तो अने कथा पसंद नईपे से विश्वास नक किंतु से कथार ओजन थी मूल्य थी एवं ता भर तार मूलदटे भी बहुत टाण थी से भाई अनेक लोक मान सहित मुझे आजे भी अनुभव कर जन व्यक्ति जीवन पृष्ठ रु किसी शुणा आणवा एवं अनुभव भी करहित कथा मो मनरे से गोटे कथा आज पर्यंत जो जोरदार कथा दम्भर सहित कही आज भी मो कान से भूली पारुनी से मिछ कहे मुबी मिछ कहे आज की प्राय छ मास तलर कथा जेतेबले कि जो करोनार महामारी समस्ते भयभीत थिले किंतु लॉकडाउन नथिला लॉकडाउन उठी जाइथिला से समय रे तथापि भी रेस्ट्रिक्शन थिला बाहर को जीवेनि विभिन्न प्रकार उत्सव हम ना इवन बहुत दुकान बजार भी बंद हो जाइथिला से समय दिने रविवार दिन प्राय से 10टा पाखापाखि हम आम घर सामने स्कूटर रे लोकटे जा बहुत जोर कहीकि गरम चीनाबादाम बोट मटर भजा मैंने मुझे आश्चर्य है कहीं आम जाचु सैकल लोक जाती सब बिकिकी कि मुंडे मुंडे जाती गरम चीनाबादाम बोट मटर विभिन्न प्रकार किंतु स्कूटर रे जीवा एक्टिवा स्कूटर रे तापर मत मैंने किसी भाविला पूर्व से लोकटे आम घर आगे स्कूटर अटकईदे मत बाबू ने गरम चीनाबादाम आटा सब आम घरे भजा ही गरम चीनाबादाम अच्छी गरम बुट अच्छी मटर अच्छी जहाँ को दिखु बहुत टेस्टी एट सब आम घर भजा बोले हाँ मन मन टे हसिली बोल तो सब जो मैंने बेपार व्यवसाय करते निज जिनस देखु खाँटी चाखतु बढ़िया बागार कथा कह ये बोलते सेमती कह थी अच्छा हाउ लोकटे आसला कह आज्ञा मु भल भल जिन बजार किए घरे आम घरे गुड़ा भाजु आने जहा दिनक बिक्री हम से आने बेस कैन बा सरी जा पचारे आमर इलाकार मुझे तुमको आज प्रथम थर पर देखु ना ना नहीं मुझे सप्ताह दु तीन थर आसे मुझु गत मानने पांच छ मस आसुची लकडाउन होगा बेल ठार आसुच्छी बिकुची आ बहुत लोक भी मोर मानने जो मैंने कि नियमित रूपे नौकर अच्छा से तो फोन कर मत पचारती के आस दु तीन घंटा अल्प तो आने दु तीन घंटा भितर सर जाओ हाउ ठीक अच्छे दि बोल ना चीनाबादाम दि आउ गरम गरम बुट दि से दे ओजन करके आते हाथ को दे मुझे हाथ धरली देखे सते तो गरम अच्छी पाठर बाहरी गला अरे सते तो गरम अच्छे से कहला बाबू आप भाई मुझे मिछ कह कह ना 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 मुझे जाणी जाणी आपण मैं जानते जी बहुत लोक कहते जे बेपारे मिछ न कहले बेपार लाभ हेनी सी गोटे धारणा अच्छे मैंने बेपारी जो बिजनेस बेपार करूँ बिका बिक्री से धारणा आ जो किणुंत ग्राहक मान धारणा युवा के सत कहते कि आज्ञा जीवन में आज पर्यटन आवश्यकता पड़ी मिछ कह से कहला आज्ञा मुझे मिछ कहनी मुझे मिछ कहनी एंड पुणी विशेषकर ग्राहकों को जे ईश्वर जहाँ को बिकिकी मो घर चलुची पर चलुची जो मानक जो मोर व्यवसाय केमती कह पूरा अनईली से लोकटी की चीनाबादाम मटर बुट बिकुवा लोकटी को मुहर जीवन मूल्यबोध मनीष पणियार कथा कि दम्भरे से कथार के ओजन थी मुझे मिछ कहे बहुत खुशी लगे तथापि मुझे जानवाक इच्छा है विषय पचारि आई कौट रोच
ନା ଆମ ଗାଁ ତ ଭୂଷଣପୁରରେ, କିନ୍ତୁ ମୁଁ 30 ବର୍ଷ ହେଲା ଏଠି ଓଲ୍ଡ ଟାଉନ୍ରେ ପୁରୁଣା ଭୁବନେଶ୍ୱରରେ ମନ୍ଦିର ପାଖରେ ରହୁଛି। ନିଜ ଘର ନୁହଁ, ସରକାରୀ ଜାଗାରେ ଘରଟେ କରିଛୁ, କିନ୍ତୁ ଏବେ ଏଇ ବର୍ଷେ ତଳେ ପାଖରେ ନୂଆ ଗାଁରେ ଗୋଟିଏ ଛୋଟିଆ ଜାଗାଟେ କିଣିଛୁ, ସେଠି ଘର ଖଣ୍ଡେ କରିବୁ। ଆଉ ପରିବାର କିଏ କିଏ ଅଛନ୍ତି ସବୁ ହେଲା ପରିବାରରେ ତା ନିଜ ଆଡ଼ୁ କହିଲୁ। ମୋତେ ଆଜ୍ଞା 56 ବର୍ଷ ବୟସ, ପରିବାରରେ ମୁଁ ମୋ ସ୍ତ୍ରୀ ମୋ 2 ପୁଅ 2 ଝିଅ ଆଉ ସମସ୍ତଙ୍କର ବାହାଘର କରିଦେଇଛି। 2 ଝିଅ ବାହା ହୋଇଯାଇଛନ୍ତି, ବାସ୍ ଭଲ ଭଲ ଜାଗାରେ ବାହା ହୋଇଛନ୍ତି, ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଜ୍ୱାଇଁମାନେ ବିଜନେସ୍ ବ୍ୟବସାୟ କରୁଛନ୍ତି ଆଉ 2 ପୁଅ ପାଠଶାଠ ପଢ଼ିଲେନି, ବେଶୀ ପଢ଼ିଲେନି, ଜଣେ ମାଟ୍ରିକୁଲେସନ୍ ଛାଡ଼ିଦେଲା, ଜଣେ କଲେଜରୁ ଛାଡ଼ିଦେଲା, ସେ 2 ଜଣ ଯାକ ଏଇଠି ଭୁବନେଶ୍ୱରରେ ତାଙ୍କର 2ଟା ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରୁଛନ୍ତି, ଭଲରେ ଅଛନ୍ତି, କିଛି ନାହିଁ, କାମରେ ଯାଉଛନ୍ତି ଆସୁଛନ୍ତି। ବାସ୍ 56 ବର୍ଷ ବୟସରେ ଗୋଟେ ଲୋକ ତା'ର 2 ପୁଅ 2 ଝିଅଙ୍କୁ ତାଙ୍କ କାମ ପୁରା ବାହାଘର କରିଦେଇଛି, ସେମାନେ ନିଜର ସଂସାର ରହିଯାଉଛନ୍ତି, ତେଣୁ ସାଂସାରିକ ଜଞ୍ଜାଳରୁ ମୁକ୍ତ। ବହୁତ ଖୁସି ଲାଗିଲା ଶୁଣିକରି। ତାପରେ ମୁଁ ପୁଣି ଆଉ ଟିକେ ଇଚ୍ଛା ହେଲା ପଚାରିବାକୁ, ଆଚ୍ଛା ପୁଅ ଏତିକି ପଚାରିଛି, ହଁ ହଁ ପୁଅ 2 ଜଣ ମୋ ପାଖରେ ଅଛନ୍ତି, ବାସ୍ ଆମେ ରହୁଛୁ ସେଇଠି, ସବୁ ସାଙ୍ଗ ହୋଇ ରହିଛୁ। ଆଉ 2 ପୁଅଙ୍କର ମା' ସହିତ, ମାନେ ମୋ ସ୍ତ୍ରୀ ସହିତ, ମା' ସହିତ ଭଲ ସମ୍ପର୍କ, ସେମାନେ ମା'କୁ ଛାଡ଼ିକି ଅଲଗା ରହିପାରିବେନି, ଯେତେ ଯାହା ହେଉ ପଛେ ମା' ପୁଅଙ୍କର ଭଲ ସମ୍ପର୍କ ସେତେ ତ ବଡ଼ କଥା ମୋ ଜୀବନରେ। ଆଉ 2 ବୋହୂ ଜଣ ବି ଜାଣିଗଲେଣି ଯେ ଆମ ଯଦି ବି ଏଣୁ ତେଣୁ କଥା କହି ହେବନି, କାରଣ ମା' ପୁଅଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରି ହେବନି। ଆଉ ମୁଁ ବି ସେ କେତେ ଟଙ୍କା ଦରମା ପାଆନ୍ତି କ'ଣ ସେଥିରେ ମୋ ମୁଣ୍ଡ ପୁରାଏନି, ସେମାନେ ତାଙ୍କ ମା'କୁ ଦିଅନ୍ତି, ମା' ତାଙ୍କ ଘର ଚଳେ, ମୁଁ ଯାହା ରୋଜଗାର କରେ ନେଇକି ବି ମୋ ସ୍ତ୍ରୀ ହାତରେ ଦେଇଦିଏ। ଆଜି ପର୍ଯ୍ୟନ୍ତ ସେଇ ଘର ଚଳେଇଛି, ପିଲାମାନଙ୍କୁ ମଣିଷ କରିଛି, ବାହାଘର କଥା ସେଇ ବୁଝିଛି, ମୋର ଖାଲି ହେଲା ସକାଳୁ ଉଠିକି ଯିବି ତ ବସ। ତାପରେ ପୁଣି ଟିକେ ରହିଯାଇ କହିଲା, କହିଲା କାଇଁ ଏଇ ଯେଉଁ ମୁଁ ସ୍କୁଟରରେ ବିକୁଛି ଏଇଟା ମୋର ଟେମ୍ପୋରାରୀ, ମୁଁ 25 ବର୍ଷ ଧରି ଧଉଳି, ଯେଉଁ ଧଉଳି ଅଛି ଅଛି ଧଉଳି ପାହାଡ଼ ଉପରେ, ଧଉଳି ଶାନ୍ତି ସ୍ତୂପ ଯେଉଁଠି ଅଛି ସେଇଠି ମୋର ମସଲା ମୁଢ଼ି ଦୋକାନ। ଏ ଲକଡାଉନ୍ରେ ବନ୍ଦ ହୋଇଛି, କରୋନା ପାଇଁ ତ କେହି ଯାତ୍ରୀ ଆସୁନାହାନ୍ତି, ବାସ ହେଲା ସବୁ ଦୋକାନ ବଜାର ବନ୍ଦ, ମୋ ଦୋକାନ ବି ବନ୍ଦ। ଆଉ କ'ଣ ଯାତ୍ରୀମାନଙ୍କ ଉପରେ ନିର୍ଭର କରି ତ ଆମେ ବ୍ୟବସାୟ କରୁନା, ମସଲା ମୁଢ଼ି ଦୋକାନ 25 ବର୍ଷ ଧରି ସେଇଥିରୁ ରୋଜଗାର କରି ମୁଁ ଘର ଚଳୁଛି, ପିଲାମାନଙ୍କୁ ମଣିଷ କରିଛି, ପିଲାମାନଙ୍କର ବାହାଘର ହୋଇଛି, କିନ୍ତୁ ଏବେ ସବୁ ଲକଡାଉନ୍ ବନ୍ଦ ହୋଇଗଲା, ଯାତ୍ରୀମାନେ ଆସୁନାହାନ୍ତି, ତେଣୁକି ମୁଁ କ'ଣ ସେଠି ମୁଁ କହିଲି, ଆରେ ତୁମର ଆଉ କ'ଣ ଏତେ ଚିନ୍ତା କରିବାର ଅଛି, ପୁଅ 2 ଜଣ ପରା ଚାକିରି କରିଛନ୍ତି ଘର, ହଁ ସେତେ ମୁଁ ସେଥିରେ ମୁଣ୍ଡ ପୁରେଇନି ବାବୁ, ଗୋଟିଏ କଥା ଆସିଛି ଏକା ଯିବା ଏକା, ଯେଉଁ ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଛି କଷ୍ଟ କରିବାର, କାମ କରିବାର ଅଛି, ରୋଜଗାର କରିବାର ଅଛି, କର୍ମ ହିଁ ଜୀବନ, କର୍ମ ହେଉଛି ଆଜ୍ଞା ଭଗବାନ, କର୍ମ ପୂଜା, ମୁଁ ଘରେ ବସିବି ତାଙ୍କ ରୋଜଗାରରୁ ମୋତେ କ'ଣ ମିଳିବ। ଉଫ୍, କି ଦମ୍ଭରେ ଲୋକଟି କହୁଥିଲା କଥା, କହିଲେ ମୁଁ ମୋଟେ ମୁଣ୍ଡ ପୁରେଇନି, ତେଣୁ ମୁଁ ଦେଖିଲି ସେଠି ଦୋକାନ ବନ୍ଦ ହେଲା, ଏପଟେ କହିଲି ବାସ୍ ବିକୁ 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 ବହୁତ ବହୁତ ନିୟମିତ ଗରାଖ ହେଲେଣି, ବହୁତ ଲୋକ ଚିହ୍ନା ହୋଇଗଲେଣି, ଆଉ ବାସ୍ 2-3 ଘଣ୍ଟାରେ ମୋ ବେପାର ଶେଷ, ରୋଜଗାର ହୋଇଯାଉଛି, ମୁଁ ଖୁସି, କାମ ନ କରି ମୁଁ ବସିପାରିବି, ଆମେ କାମିକା ଲୋକ ଆଜ୍ଞା, କାମ କରୁଛୁ ବୋଲି ଜୀବନରେ ଅଛୁ, ଶାନ୍ତିରେ ଅଛୁ, କୌଣସି ରୋଗ ନାହିଁ। ମୁଁ ତ ଅନେଇଛି, ଶୁଣୁଛି ଆଉ ଶୁଣୁଛି ଆଉ ଶୁଣୁଛି, ହଁ ଆଜ୍ଞା ଆପଣ ଦେଖିଲେ ନା ଏଇ ବାଟେ ବହୁତ ଥର ଆପଣଙ୍କ ଘର ଯାଇଛି, ଆପଣଙ୍କ ଆଜି ଭେଟ ହୋଇଗଲା, ମୁଁ ଅଟକେଇଥିଲି, କେତେ କଥା ଆପଣ ପଚାରିଲେ, ଆଉ ବହୁତ ଦିନ ପରେ ମୋ ନିଜ କଥା ଘର କଥା କାହା ଆଗରେ କହିବୁ ଆଜ୍ଞା, ସମସ୍ତେ ନିଜ ଦୁଃଖରେ ଲାଗିଛନ୍ତି, ଜୀବନ ସଂଗ୍ରାମ ଲାଗିଛନ୍ତି, ଆଉ ଆପଣ ଭାଇ ଭଗାରୀ କଥା ଜାଣିଛନ୍ତି, କେଉଁ ବନ୍ଧୁବାନ୍ଧବ ଭାଇମାନେ ସେମାନେ ସହିପାରିବେନି, ଅନେକ ବି ମୋର ବନ୍ଧୁବାନ୍ଧବରେ ସହିପାରୁନାହାନ୍ତି, କାରଣ ମୁଁ କମ୍ ବୟସରେ ମୋ ପୁଅ ଝିଅ ସବୁ ସେଟଲ୍ ହୋଇଗଲେ ବଢ଼ିଆ କରି, ଆଉ ଆମେ ଭଲରେ ଅଛୁ, ତେଣୁକି ଆଜ୍ଞା ମୁଁ ଗାଁକୁ ଯାଇକରି, ଗାଁରେ ଘର ଅଛି, ଅଳ୍ପ ଜମି ଥିଲା ବାପାଙ୍କର, ସେଥିରେ ଆଉ ମୁଁ ମୁଣ୍ଡ ପୁରେଇବାକୁ ଚାହିଁଲି ନାହିଁ, ପ୍ରଭୁ ତ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି। ଏତିକି ସମୟ ଭିତରେ ଆମେ ଏତେ କଥା ହୋଇଗଲୁଣୁ ଯେ ଆପଣ, ମୁଁ ପୁଣି କହିଲି ଆଚ୍ଛା ହଉ, ଯେବେ ବି ଆସିବ ଟିକେ ଆମ ଘର ପାଖରେ ଟିକେ ସ୍କୁଟରଟା ଅଟକେଇକରି ଡାକଟା ଦେବେ, ମୁଁ ନେବି, ନା ଆଜ୍ଞା ନିଶ୍ଚିନ୍ତ ରଖିବି ନା ଏଥର, ଆଉ ଯାହା ବାବୁ ଖୁସି ଲାଗିଲା ଆପଣଙ୍କ ପାଖରେ ମୁଁ ନିଜ କଥା କହିକରି, ଆଉ ଆପଣ ବି ମୋ କଥା ବି ଧୈର୍ଯ୍ୟରେ ଶୁଣିଲେ, ମୁଁ କହିଲି ହଉ ଠିକ୍ ଅଛି, କହିଲେ ଯାଉଛି ଆଜ୍ଞା, ଆଉ କିଛି ଅଛି ବିକି ଦେଇକରି ଘରକୁ ଫେରିଯିବି। ଚାଲିଗଲ ସ୍କୁଟର ମାରି ମୁଁ ତା ଯିବା ପଛକୁ ଅନେଇଛି, କେତେ କଥା ଦମ୍ଭର ସହିତ କହିଗଲେ, ମଣିଷ ପଣିଆର ପରିଭାଷା ମୋତେ ଶିଖେଇ ଦେଇଗଲେ ମୂଲ୍ୟବୋଧଟା, ଏବଂ ମୋ କାନରେ ସେ ତା କଥା ପଦକ ବାଜୁଥିଲା, ମୁଁ କେବେ ବି
ମିଛ କୁହେନି, ମୁଁ କେବେ ବି ମିଛ କୁହେନି।